ଏଇଟା ମନ କରି କହିଛୁ କଣ ହେଲା ଗାଲ ହାତି ବଇଛୁ କାତେ ଭଲ ଥିଲୁ ଆଜି ତ ଏଇ ମୁଣ୍ଡରେ ଭେଣ୍ଡ ଭେଣ୍ଡ କରୁଛୁ କଣ ହାଲ ଧର ରେ ଭାଇ ଯାତ୍ରା ନିଶାରେ ପଡିକି ମୋ ଏ ଅବସ୍ଥା ଦେଖ ଏଟା ଲୋକ ଲଜ୍ଜା କଥା ତୁ କାହା କହିବୁନି ଏଟା ତୋର ମୋର ସାଙ୍ଗ ଦୃଷ୍ଟିରୁ ସିକ୍ରେଟ କଥା କାହିଁ କହିତେ ଯିବୁ କଣ ଦରକାର ଏଇ ଯୋଉ ବଡ ବଡ ଯାତ୍ରା ପାର୍ଟି ଗାଁରେ ସବୁ ମାଇକରେ ପ୍ରଚାର କରୁଛନ୍ତି ହଁ ଆଜି ଅନୁସନ୍ଧାନ ନାଟକ ଟିକେଟର ମୂଲ୍ୟ 300 ଟଙ୍କା 300 ରାତିର ମୁଁ ଚାଲିଗଲି ଆଚ୍ଛା 300 ନେଇକି ହୁଁ ଯାଇକି କାଉଣ୍ଟର 300 ଟଙ୍କା ବଢେଇ ଦେଲା ବେଳକୁ ହୁଁ ଇଏ କମିଟି ବାଲା ଆଉ 100 ଟଙ୍କା ବଢେଇ ଦେଇଛନ୍ତି ଆହୁରି 100 ଟଙ୍କା ବଢେଇଛନ୍ତି ନା ମୋ ପାଖରେ ଅଛି 300 ଆଚ୍ଛା ଆଉ ପଇସା ନାହିଁ ଯାତ୍ରା ଯାଇଛି ମାନେ ଆଉ ଦେଖିମି ଫେରିବାର ନାହିଁ ଆଉ ମତେ ପୁଅ କାହିଁ ଫେରିବୁ ଆଉ ଟିକେଟ କାଟତେ ତ ମୋ ପାଖରେ ପଇସା ନାହିଁ ହଁ ସେ ଟେଣ୍ଟ ଚାରିପଟେ ଖାଲି ଦୌଡ଼ିଲି ଆଉ ଆଚ୍ଛା ଯାଇକି ଦେଖିଲା ଆଉ ସାଇଡର ଯୋଉ ଟିଣା ହଁ ହଁ ତାର ଅଛି ଗୋଟେ ବଡ କଣା କଣ? ଆଉ ସେଇଠି ତ ମେଲୋଡି ଡ୍ୟାନ୍ସ ମୁହଁ ଗଳେଇ ଦେଖୁଛି ଆଉ ହଁ ସେ ଯୋଉ ଭିତରେ ଯୋଉ ଟେଣ୍ଟ ଭିତରେ ଯୋଉ ଟୁକା ଅଛନ୍ତି ଟିକେଟ ଚେକ୍ କରୁଛନ୍ତି ହଁ ହଁ ଶଳା ମେଲୋଡି ଡ୍ୟାନ୍ସ ଦେଖି ସାରିଲା ବେଳକୁ ମତେ ଛକି ଛକି ମାରିଦେଲା ଗୋଟେ ଦଣ୍ଡା ଦେବ ଏଇ ଅବସ୍ଥା no, no, no.